ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ ଓ ତାଙ୍କ ଭଉଣୀମାନେ, ଆପଣମାନେ ଦେଖୁଥିବେ ଏଇ ଟ୍ରକ୍। ଏଇ ଟ୍ରକ୍ରେ 70ଟା ଗୋମାତାକୁ ଟ୍ରାନ୍ସପୋର୍ଟିଂ କରି ନେଉଛନ୍ତି। ରାୟଗଡ଼ାରେ ଜିଓ ମାର୍କେଟ ସାମ୍ନାରେ ଧରା ପଡ଼ିଛନ୍ତି ରାତି 11ଟା ବେଳେ। ଆମ ବଜରଙ୍ଗୀ ଦଳର କିଛି ସଦସ୍ୟ ମାନେ, ଭାଇମାନେ ତାଙ୍କେ ଧରିଛନ୍ତି। 70ଟା ଗାଈକୁ ରେସ୍କ୍ୟୁ କରିଛନ୍ତି ଆଉ କିଛିଟା ଗାଈ ସେଠି ମରିଯାଇଛନ୍ତି। ନା ଏଇଟା ସରକାର ଦେଖୁଛି, ନା ଏଇଟା ପ୍ରଶାସନ ଦେଖୁଛି। ପ୍ରଶାସନ ବି ଆସିଥିଲା, କିଛି ଆକ୍ସନ୍ ନେଇନି, ଖାଲି ଗାଡ଼ି ନେଇକି ଥାନା ରଖିଛି। ଅରିଜିନାଲ ମାଲିକକୁ କେବେ ଧରୁଛନ୍ତି, ସେଇଟା ଆମକୁ ଜଣାଅ। ତ ଆମର ଗୋମାତାକୁ କୋଉଠି ନିଆଯାଉଥିଲା ଆଉ କ'ଣ ପାଇଁ ନିଆଯାଉଥିଲା, ସେ ଜିନିଷ ତଦନ୍ତ କରାଯାଉ। ତ ଆପଣମାନେ ଦେଖିପାରୁଥିବେ କେଡ଼େ ଦୁଃଖନୀୟ ଘଟଣା। ଆମର ଗୋମାତା ଏଠି ଦେହାନ୍ତ କରୁଛନ୍ତି। 70ଟା ଗୋମାତାକୁ ନେଇକି ଯାଉଥିଲେ, ତ ନିଶ୍ୱାସ ପ୍ରଶ୍ୱାସ ନ ନେବା ଯୋଗୁରୁ ଏଠି ଗୋମାତା କିଛି ଦେହାନ୍ତ କରିଛନ୍ତି। ତ ଆମର ସନାତନ ଧର୍ମ ହିସାବରେ ଆମର ଗୋମାତା ଦେହରେ 33 କୋଟି ଦେବତା ବାସ କରନ୍ତି, ଏଇଟା ଆପଣମାନେ ଜାଣିଥିବେ। ତ ଆମର ଭଗବାନଙ୍କୁ ମାରିକି ନେଲା ଭଳିଆ ଏଇଟା ହେଉଛି। ଆପଣମାନେ ଦେଖନ୍ତୁ, ଏ ଗାଡ଼ି ନମ୍ବର ଦେଖନ୍ତୁ, ଆର ମାଲିକ କିଏ, ଇଏ କୋଉଠି ନେଇକି ଯାଉଥିଲା ଆଉ ମେନ୍ ଲିଡର କିଏ, ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଭାବୁଥିବେ ଆଜି ଗୋମାତା ହେଇଗଲା ବୋଲି କିଛି ଅସୁବିଧା ନାହିଁ। ସିଏ ବି ଛୋଟିଆ ଜୀବନ ନୁହେଁ। କାଲି ସକାଳେ ଆମର ମାଇକିନା, ଆମର ଝିଅ, ଆମର ମା ମାନଙ୍କୁ ଏମିତି ଟ୍ରକରେ ବସେଇକି ନେଉଥିବେ, ସେତେବେଳେ ଆପଣମାନେ କ'ଣ କରିପାରିବେ? ତ ଆଜିଠୁ, ଏବେଠୁ ଆପଣମାନେ ଏଇ ଜିନିଷ ବନ୍ଦ କର। ତ ଆମକୁ ହିନ୍ଦୁର ରକ୍ତ ଆମର ଦେହରେ ବହୁଛି, ଗୋଟେ ସ୍ୱର ଉଠେଇବା। ନେକ୍ସଟ ଟାଇମ୍ ଏ ଭୁଲ କେବେ ବି ନ କରନ୍ତୁ। ତ ହିନ୍ଦୁ କ'ଣ ଜାଣନ୍ତୁ, ସନାତନ ଧର୍ମ କ'ଣ ତାଙ୍କେ ଜାଣନ୍ତୁ। ତ ଜୟ ଶ୍ରୀରାମ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଶେଷରେ ବଜରଙ୍ଗ ଦଳ ଭାଇମାନଙ୍କୁ ଅଳ୍ପ କିଛି କହିବି। ଯେଉଁ ଗୋମାତାକୁ ତୁମେ ରେସ୍କ୍ୟୁ କରୁଛ, ତାଙ୍କର ଆଶୀର୍ବାଦ ତୁମ ମୁଣ୍ଡ ଉପରେ ସବୁବେଳେ ଥାଉ। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ତୁମେ ଏତେ ବଢ଼ିଆ କାମ କରୁଛ ଯେ ଉପରେ ଥାଇ ଭଗବାନ ବି ବହୁତ ଖୁସି ହେଉଥିବେ, ଯାହା ହଉ ମୋ ପିଲାମାନେ ତଳେ ଥାଇ କିଛି ତ କଲେ। ଜୟ ଶ୍ରୀରାମ।